ଶୁଭ ସକାଳ ପିଲାମାନେ। ମୁଁ ଦେବେନ୍ଦ୍ର ଗୁରୁଜୀ। ଆଜିର ଏଇ ଜ୍ୟାମିତିକ ଚିତ୍ର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ତ୍ରିଭୁଜ ବିଷୟରେ। ପ୍ରଥମେ ଜାଣିବା ତ୍ରିଭୁଜ। ତାହେଲେ ପିଲାମାନେ, ତ୍ରିଭୁଜ କହିଲେ ଆମେ କ'ଣ ବୁଝୁ ନା, ଏକ ସମତଳରେ ଅବସ୍ଥିତ ତିନୋଟି ଅଣରେଖୀୟ ବିନ୍ଦୁକୁ ସ୍କେଲ୍ ଦ୍ୱାରା ପରସ୍ପର ସହିତ କ୍ରମାନ୍ୱୟରେ ଯଦି ଆମେ ଯୋଗ କରିବା, ତାହେଲେ ସେ ଯେଉଁ ଜ୍ୟାମିତିକ ଚିତ୍ରଟି ହେବ, ତାହାକୁ ଆମେ ତ୍ରିଭୁଜ କହିବା। ଅଣରୈଖିକ ଅର୍ଥାତ୍ ତିନୋଟି ବିନ୍ଦୁ ଏକ ରେଖାରେ ବା ଗୋଟିଏ ରେଖା ଉପରେ ରହୁନଥିବେ, ଅଲଗା ଅଲଗା ହେଇକି ରହୁଥିବେ। ବୁଝିଲା? ତାହାକୁ ଆମେ ଅଣରୈଖିକ ବୋଲି କହିବା। ଦେଖିବା, ତିନିଟା ବିନ୍ଦୁ ନେବା, ଏକ, ଦୁଇ, ତିନି। ଦେଖ, ଏଇ ତିନୋଟି ବିନ୍ଦୁକୁ ଆମେ ଯଦି ତାର ନାଁ ଦେବା କ, ଖ ଏବଂ ଗ, ବୁଝିହେଉଛି? ତାହେଲେ ଏଇ କ, ଖ, ଗ କୁ ଆମେ କ'ଣ କରିବା ନା, କରୁ ଖକୁ ଯୋଗ କରିବା, ଖରୁ ଗକୁ ଯୋଗ କରିବା ଏବଂ ଗରୁ କକୁ ଯୋଗ କରିବା। ତାହେଲେ ଦେଖିବା, ଏଇ ଯେଉଁ ଜିନିଷଟି ତିଆରି ହେଲା ବା ସ୍କ୍ରିନରେ, ସେଟା ହେଉଛି ତୁମର କ'ଣ? ଏକ ତ୍ରିଭୁଜ। ଆକୁ ଆମେ ଲେଖିବା କେମିତି ନା, କ, ଖ, ଗ ତ୍ରିଭୁଜ। ଏମିତି ତ୍ରିଭୁଜ ଚିହ୍ନ ଦେଇ ଗୋଟେ ଲେଖିପାରିବା। ଏବଂ ଏଇ କ, ଖ, ଗ ଯେଉଁ ତ୍ରିଭୁଜ ହେଲା, ଦେଖ, ତ୍ରିଭୁଜର କ'ଣ କ'ଣ ରହିଲା ନା, ତ୍ରିଭୁଜର ଆମର ତିନୋଟି ବାହୁ ରହିଲା, ଏକ, ଦୁଇ, ତିନି, ଦେଖ। ଏବଂ ତିନୋଟି ଶୀର୍ଷ ରହିଲା। ଦେଖ, ଯେଉଁ ତୀର ଚିହ୍ନ ଦିଆଯାଉ, ସେ ହେଲା ଶୀର୍ଷ ବା ତିନୋଟି। ଏବଂ ତାର ଆଉ କ'ଣ ରହିଲା? ତିନୋଟି କୋଣ ରହିଲା। ବୁଝିହେଲା? ଏଇ ହେଲା ତିନୋଟି କୋଣ। ତାର ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି ସମଷ୍ଟି ହେଉଛି ଆମର କେତେ? 180 ଡିଗ୍ରୀ। ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏବେ ଦେଖିବା ପିଲାମାନେ, ତ୍ରିଭୁଜ ଆମର ବାହୁ ଦୃଷ୍ଟିରୁ କେତେ ପ୍ରକାର ତ୍ରିଭୁଜ ହେଇପାରିବ ନା, ବାହୁ ଦୃଷ୍ଟିରୁ ତ୍ରିଭୁଜ ହେଲା ଆମର ତିନି ପ୍ରକାରର। ତିନି ପ୍ରକାର ହେଲା ତ୍ରିଭୁଜ ଆମର। କ'ଣ କ'ଣ ସେ ତ୍ରିଭୁଜ ନା, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ପ୍ରଥମେ ଆମେ ଜାଣିବା ବିଷମବାହୁ ତ୍ରିଭୁଜ ବିଷୟରେ। ତାହେଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାକୁ ବିଷମବାହୁ ତ୍ରିଭୁଜ କହିବା। ଯାହାର ପ୍ରତ୍ୟେକ ବାହୁ ସମାନ ନୁହନ୍ତି, ତାର ଦୈର୍ଘ୍ୟ ସମାନ ନୁହେଁ, ଅଲଗା ଅଲଗା ଦୈର୍ଘ୍ୟ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ଦେଖ, ସ୍କ୍ରିନରେ ଚିତ୍ର ଅଛି। ଏଇଭଳି ଚିତ୍ରକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ତାର ନାଁ ଦେଇଦେବା କ, ଖ ଏବଂ ଗ। କ, ଖ ଏବଂ ଖ, ଗ ଏବଂ ଗ, କ, ଏ ତିନୋଟି ବାହୁ ହେଉଛନ୍ତି କ'ଣ? ଅଲଗା ଅଲଗା ତାର ଦୈର୍ଘ୍ୟ। ବୁଝିହେଲା ପିଲାମାନେ? ଏବେ ଆମେ ଜାଣିବା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ କ'ଣ, କାହା କହିବା ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦୁଇଟି ବାହୁ ତାର ଦୈର୍ଘ୍ୟ ସମାନ ଥିବ। ହେଲା? ଏବେ ଦେଖିବା ସ୍କ୍ରିନରେ। ଦେଖ ପିଲାମାନେ, ଏ ବି ସି ଦେଇଛି, ତିନୋଟି ତ୍ରିଭୁଜ ଦେଇଥା। ଏ ବି ଏବଂ ଏ ସି ବାହୁ ହେଉଛି ତାର କ'ଣ? ସମାନ ବାହୁ ଏବଂ ବି ସିଟା ଅଲଗା। ତାହେଲେ ଏ ବି ଏବଂ ବି ସି ହେଉଛି ଦୁଇଟି ବାହୁ ସମାନ, ତେଣୁ ଆମେ ଏହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଏ ବି ସମାନ ବି ଏ ସି। ବୁଝିହେଲା? ଏବେ ତାହେଲେ ଦେଖିବା ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ କାହା କହିବା ନା, ସେହିପରି ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ଯାହା ତିନୋଟି ବାହୁ ତାର ସମାନ ଅଛି। ବୁଝିଲା? ତାହେଲେ ଦେଖ, ଏଇ ଚିତ୍ରଟିରେ ଏ ବି ସି ତାର ନାଁ ଦେଇଦେଲେ ଏବଂ ଏ ବି, ବି ସି, ସି ଏ ହେଉଛି ସବୁ ସମସ୍ତ ଦୈର୍ଘ୍ୟ ସମାନ। ସମସ୍ତ ହେଉଛନ୍ତି 15 ସେଣ୍ଟିମିଟର। ଦେଖ, ଏମିତି ଦେଇଛି ଯେଉଁଭଳି ଚିତ୍ରରେ, ଏଇଟା ହେଉଛି ତୁମର କ'ଣ? ଏ ବି ସମାନ ବି ସି ସମାନ ସି। ଏହାକୁ ଏହିପରି ଭାବରେ ଆମେ ଲେଖିପାରିବା। ବୁଝିହେଲା? ତାପରେ ଆମେ ଦେଖିବା ତ୍ରିଭୁଜ କୋଣ ଦୃଷ୍ଟିରୁ କେତେ ପ୍ରକାର। କୋଣ ଦୃଷ୍ଟିରୁ ତ୍ରିଭୁଜ ହେଉଛି ଆମର ତିନି ପ୍ରକାର। ତାହେଲେ କ'ଣ କ'ଣ ଦେଖିବା ପ୍ରଥମେ ନା, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ତାହେଲେ ଏ ତିନୋଟି କୋଣ ହେଉଛି ଆମର, କୋଣ ଦୃଷ୍ଟିରୁ ତ୍ରିଭୁଜ ଆମର ତିନି ପ୍ରକାରର। ତାହେଲେ ପ୍ରଥମେ ଜାଣିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ପିଲାମାନେ ଦେଖ, ଏଇ ସେଇ ଯେଉଁ ତ୍ରିଭୁଜଟି ଆମର ଦେଖିବା, ତାର ସୂକ୍ଷ୍ମ କୋଣ ଅର୍ଥାତ୍ ଆମେ ଜାଣିଛେ କ'ଣ? 90ରୁ କମ୍, 0ରୁ ଅଧିକ। ତାହେଲେ ଦେଖ, ପ୍ରତ୍ୟେକ କୋଣ ହେଉଛି 60 60 ଡିଗ୍ରୀ। ତାହେଲେ ଇଏ ହେଲା ଆମର କେତେ? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ଏକ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତା ଗୋଟିଏ କୋଣ ତାର ସମକୋଣ ହେଇଥିବ ବା 90 ଡିଗ୍ରୀ ହେଇଥିବ। ବୁଝି ହେଉଛି? ଯେଉଁ କୋଣଟି 90 ଡିଗ୍ରୀ, ତାକୁ ଆମେ ସମକୋଣ ବୋଲି କହିଥାଉ। ଦେଖ, ଯାହାର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ବୁଝିହେଲା ପିଲାମାନେ? ଏହାପରେ ଆମେ ଦେଖିବା ସ୍ଥୂଳ କୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳ କୋଣୀ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଥିବ କ'ଣ? ସ୍ଥୂଳ କୋଣ। ତାହେଲେ ଦେଖିବା ଚିତ୍ରଟି ସ୍କ୍ରିନ୍ ଉପରେ। ଏ ହେଲା ତୁମର ଏକ ସ୍ଥୂଳ କୋଣ ତ୍ରିଭୁଜ। ଏହାର ଗୋଟିଏ କୋଣ ହେଉଛି କେତେ? ସ୍ଥୂଳ, ଅର୍ଥାତ୍ 120 ଡିଗ୍ରୀ। ବୁଝିଲା? 180ରୁ ବା 90ରୁ ଅଧିକ। ତାହେଲେ ଦେଖ, ଆଉ ଅନ୍ୟ ଦୁଇଟି କୋଣ ହେଲା କେତେ? 30 30 ଡିଗ୍ରୀ। ତାହେଲେ ଏଥିରୁ ଆମେ ଜାଣିଲେ ଇଏ ହେଉଛି ଏକ ସ୍ଥୂଳ କୋଣୀ ତ୍ରିଭୁଜ। ନେକ୍ସଟ କାଳାଂଶରେ ଆମେ ଆଗକୁ